नमस्कार प्रियगण, आज आम 666 नंबर आउ तार लक्षण विषय जानवा चेष्टा करिबा। बाइबल अनुसार 2020 मसीह जहाँ सब घटी जाए सही परिस्थिति आम जीवन को क्यों मोड़े पहुंचे देव आम केबे भी आम जीवन में भावी नथिलु। चाइना रु कोरोना महामारी आरंभ हैला आउ देखु देखु पूरा दुनिया को निज कब्जा को नेला। किछि समय परे पूरा दुनिया समस्यार सम्मुखीन हैला। लोक मानकु घरु न बाहरिबाकु ऑर्डर दियागला, कर्फ्यू लगै दियागला, संपूर्ण भाव में लॉकडाउन कर दियागला, जहा द्वारा लोक मानकु बहुत सारा समस्यार सम्मुखीन हेबाकु पड़िला। आउ देखु देखु डिजिटल मार्केट रे बहुत बड़ परिवर्तन देखिबाकु मिलिला। ऑनलाइन पेमेंट रु आरंभ करी घर को राशन आसीबा पर्यंत ऑनलाइन हेबाकु लागे। एमिति बहुत किछि डिजिटल हेबाकु लागिला। देखु देखु आमे सब डिजिटल दुनिया रे केतेबेले जे प्रवेश कलु आउ आमे टिके भी जानि पारलु नाही। चलंतु आउ टिके भलो भाबरे बुझिबा पई बाइबल रो किछि अंश देखि बुझिबाकु चेष्टा करिबा। आउ बाइबल आमकु कोन कहू। प्रकाशित वाक्य 13 पर्व 16 पदर 18 पदरे जदि आमे देखिबा, एथिरे एहिपरि लेखा अछि। आउ से सान बड़ धनी ओ दरिद्र, स्वाधीन ओ पराधीन समस्तଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନର ଅର୍ଥ ପଶୁର ନାମ କିମ୍ବା ତାହାର ନାମର ସଂଖ୍ୟା ଧାରଣ କରିନଥିବା ଲୋକମାନଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ବିଜ୍ଞାନର ଆବଶ୍ୟକ। ଯାହାର ବୁଦ୍ଧି ଅଛି ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା ଆଉ ତାହାର ସଂଖ୍ୟା ହେଉଛି 666। ମୋର ପ୍ରିୟଗଣ, ଆପଣ ମାନେ ଲକ୍ଷ୍ୟ କରିଥିବେ ଟେକ୍ନୋଲୋଜି ଆସିବା ପରେ ସରକାର ସମସ୍ତଙ୍କର ଉପରେ ନଜର ରଖିବାକୁ ଆରମ୍ଭ କରିଦେଲା। ଆଧାର କାର୍ଡ ହଉ କି ପାନ କାର୍ଡ ହଉ ସବୁ କିଛି ଇଣ୍ଟରନେଟ ରେ ଲିଙ୍କ କରି ଦିଆଗଲା। ଏବେ ଗୋଟେ ମିନିଟ ରେ କୌଣସି ବ୍ୟକ୍ତିର ସବୁ ଡିଟେଲ୍ସ ଗୋଟେ ମିନିଟ ରେ ବାହାର କରିହେବ। ସେ କୋଉଠିକାର, କୋଉଠି ରହୁଛି, ତା ଆକାଉଣ୍ଟ ରେ କେତେ ପଇସା ଅଛି, ଏମିତି ଅନେକ ଗୁଡ଼ିଏ ଦେଖିବାକୁ ଗଲେ ସବୁ କିଛି ଡିଜିଟାଲ କରି ଦିଆଗଲା। ଆଉ ଆଗକୁ ବି ଏହା ଜାରି ରହିବ। ଯେମିତି କି ଆଉ ହାତରେ ପଇସା ହଉ କି ଡକ୍ୟୁମେଣ୍ଟ ଆଉ ଧରିକି ବୁଲିବାକୁ ପଡିବ ନାହିଁ। ବାସ୍ ତୁମେ ତୁମ ଫିଙ୍ଗରପ୍ରିଣ୍ଟ ଦିଅ, ନାହିଁ ତ ତୁମର ଆଖିକୁ ସ୍କାନ କର, ତୁମର ସବୁ କିଛି କାମ ହେଇଯିବ। କୋଭିଡ ପରେ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଆମେ ବିଲକୁଲ ବି ସୁରକ୍ଷିତ ନୁହେଁ। ପ୍ରାଇଭେସି ବୋଲି ଆଉ କିଛି ନାହିଁ। ଆଜିର ସମୟରେ ସମସ୍ତଙ୍କ ମୋବାଇଲରେ ହ୍ୱାଟ୍ସଆପ ଇନଷ୍ଟଲ ଥିବ। ହ୍ୱାଟ୍ସଆପ ର ପଲିସି ଅନୁସାରେ ଆପଣଙ୍କର ପୁରା ଡିଟେଲ ହ୍ୱାଟ୍ସଆପ ପାଖରେ ରହିବ। ଯେମିତି କି ଆପଣଙ୍କର ଫୋନ ନମ୍ବର ଡିଟେଲ, ଆପଣଙ୍କର ଲୋକେସନ ର ସର୍ଭର ଡିଟେଲ, ଏମିତି କି ଆପଣଙ୍କ ଆକାଉଣ୍ଟ ରେ କେତେ ପଇସା ଅଛି, ଏହି ସବୁ ବି ହ୍ୱାଟ୍ସଆପ କୁ ଜଣାନ୍ତି। ଫେସବୁକ ହଉ କି ୟୁଟ୍ୟୁବ ହଉ, ହ୍ୱାଟ୍ସଆପ ହଉ, ଏମିତି ଅନେକ ଅଛନ୍ତି। ତୁମକୁ ଏମାନଙ୍କର ଅନୁସାରେ ଚାଲିବାକୁ ପଡିବ, ନହେଲେ ସେମାନେ ଯେବେ ଚାହିଁବେ ସେତେବେଳେ ତୁମ ଆକାଉଣ୍ଟ କୁ ବନ୍ଦ କରିପାରିବେ। ଦେଖିବାକୁ ଗଲେ ଜବରଦସ୍ତି ତାଙ୍କର ପଲିସି ବା ତାଙ୍କର ବିଚାର ତୁମ ଉପରେ ଲଗେଇ ଦିଆଯାଉ। ଟେକ୍ନୋଲୋଜି ଆସିବା ଦ୍ୱାରା ଲୋକମାନଙ୍କର ସବୁ ଡିଟେଲ ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଆମ ଫୋନ କୁ ପୁରା କଣ୍ଟ୍ରୋଲ କରିପାରିବ। ଦେଖିବାକୁ ଗଲେ ଆମେ ସବୁ ନଜର ବନ୍ଦୀରେ ଅଛି। ଆମେ ଧୀରେ ଧୀରେ କ୍ୟାଶଲେସ୍ ହେବାକୁ ଯାଉଛୁ। ଏହା ପରେ ଆମର ପଇସା କେବଳ ଆକାଉଣ୍ଟ ଥିବ, ପକେଟରେ ନୁହେଁ। ଆଉ ସରକାର ଯେବେ ଚାହିଁବ, ଯୋଉଠି ଚାହିଁବ ଆମ ଆକାଉଣ୍ଟ କୁ ଫ୍ରିଜ କରିପାରିବ। ସେଥିପାଇଁ ତ ବାଇବଲର ଭବିଷ୍ୟତବାଣୀରେ କୁହାଯାଇଅଛି, ସେହି ଚିହ୍ନ ବିନା କେହି ବି କ୍ରୟ ବିକ୍ରୟ କରିପାରିବ ନାହିଁ। 2020 ରେ ଆମେ ଯେଉଁ ସିଷ୍ଟମ ଆପଣେଇଛୁ ତାହା ବିନା ଆମେ ଆଉ ପଛକୁ ଫେରିବାଟା ଅସମ୍ଭବ। ଆଉ ଆଗକୁ ଏହି ସିଷ୍ଟମ ଆହୁରି ମଜବୁତ ହବ। ଲୋକମାନଙ୍କ ମନରେ ଯେଉଁ ଡର ଜାତ ହେଉଅଛି, ସେହି ଡରରୁ ବଞ୍ଚିବା ପାଇଁ ଲୋକମାନେ ନିଜକୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ। ମଣିଷ ବଞ୍ଚିବା ପାଇଁ ନିଜର ପ୍ରାଇଭେସି, ନିଜର ସିକ୍ରେଟ, ନିଜର ସ୍ୱାଧୀନ ସବୁକିଛି ଅନ୍ୟ ହାତରେ ସମର୍ପଣ କରିଦେବେ। ଆଉ ସାରା ଜୀବନ ଗୁଲାମ ପରି ଜୀବନ ଯାପନ କରିବାକୁ ବାଧ୍ୟ ହେବେ। ଏହାପରେ ଦୁନିଆରେ ନ୍ୟୁ ୱାର୍ଲଡ ଅର୍ଡର ଆସିବ। ମୋର ପ୍ରିୟଗଣ, ଆପଣ ମାନେ ଜାଣିପାରୁଛନ୍ତି କି ଆମକୁ କେମିତି ନର୍ମାଲ ଜୀବନରୁ ନ୍ୟୁ ୱାର୍ଲଡ ଅର୍ଡର ପାଇଁ ପ୍ରସ୍ତୁତ କରାଯାଉଅଛି? ନାହିଁ ତ ଆମେ କହିପାରିବା ସେହି ଚିହ୍ନ ଆସିବାର ଆଉ ଗୋଟେ ପାଦ ଆଗକୁ ବାକି ଅଛି। ପ୍ରାଇଭେସି ବୋଲି ଆଉ କିଛି ନାହିଁ। ମୋର ପ୍ରିୟଗଣ, ମୁଁ ଏସବୁ ଆପଣ ମାନଙ୍କୁ ଡରାଇବା ପାଇଁ କହୁନାହିଁ। ଏଇଆ ଭାବିକି କହୁଅଛି, ସମାଜରେ ଦୁନିଆରେ ବଦଳୁଥିବା ଘଟଣା ବିଷୟରେ ଆପଣ ନଜର ରଖି ଆପଣ ନିଜ ନିଜକୁ ପ୍ରଭୁଙ୍କ ସାଥିରେ ମଜବୁତିର ସହିତ ଯୋଡ଼ି ରଖ। ଯଦି ଆମେ ବାଇବଲରେ ଦେଖିବା, ଦ୍ୱିତୀୟ ଥେସଲୋନିକି 2:3 ରେ ଏହିପରି ଲେଖା ଅଛି, କେହି କୌଣସି ପ୍ରକାରେ ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ, ବିନାଶର ସନ୍ତାନ ସେହି ଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ଏଥିରେ ମୁଁ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭିଡିଓ ଆଉ ଗୋଟେ ପ୍ରସ୍ତୁତ କରିବି। ସେହି ଭିଡିଓରେ ମୁଁ କହିବି ଧର୍ମ ପୁରୁଷ କିଏ। ମୋର ପ୍ରିୟଗଣ, ଏବେ ବି ସମୟ ଅଛି। ଆମେ ସର୍ବସ୍ୱ ପ୍ରାଣ ଦେଇ ପ୍ରଭୁଙ୍କର ଶରଣଗତ ହେବା ଉଚିତ। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ନିଜ ପରିବାର ସାଙ୍ଗସାଥି ମାନଙ୍କୁ ସେୟାର କରି ଲାଷ୍ଟରେ ଗୋଟେ ଲାଇକ୍ କରି ଆମକୁ ପ୍ରୋତ୍ସାହିତ କରନ୍ତୁ।